ନିହାତି ଭାବରେ ଆପଣ ପୁରା ଶ୍ରୀମନ୍ଦିର ସମ୍ମୁଖରୁ ଆମେ ଆପଣଙ୍କୁ ଲଗାତାର ଭାବରେ ଚିତ୍ର ଦେଖାଉଛୁ। ମୁଖ୍ୟମନ୍ତ୍ରୀ ନିଜେ ଆସି ଚାରିଦ୍ୱାର ଖୋଲିବାର ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେଥିରେ ଉପସ୍ଥିତ ରହିଥିଲେ ଏବଂ ଚାରିଦ୍ୱାର ଖୋଲିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଚାରିଦ୍ୱାର ପରିକ୍ରମା ମଧ୍ୟ କରିଥିଲେ। ନିଜେ ସିଏମ୍ ତାଙ୍କ ସହିତ କ୍ୟାବିନେଟ୍ର ମନ୍ତ୍ରିମଣ୍ଡଳ ଉପସ୍ଥିତ ରହିଥିଲେ, ତାଙ୍କ ସହିତ ବିଧାୟକ ଉପସ୍ଥିତ ରହିଥିଲେ, ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଲଗାତାର ଭାବରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସିଏମ୍ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, କର୍ପସ୍ ଫଣ୍ଡର କଥା କହୁଥିଲେ, 4.5 କୋଟି ଓଡ଼ିଆଙ୍କୁ ନ୍ୟାୟ ଦେବାର କଥା କୁହାଯାଉଥିଲା ଏବଂ ଯେଉଁ 4ଟି ପ୍ରସ୍ତାବ ପାରିତ ହୋଇଥିଲା ସେ 4ଟି ପ୍ରସ୍ତାବ ପ୍ରତି କିଭଳି ଭାବରେ ଧ୍ୟାନ ଦିଆଯିବ ସେ ବିଷୟରେ ମଧ୍ୟ ସିଏମ୍ କହୁଥିଲେ। ଲଗାତାର ଭାବରେ କାଳୁଚରଣ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। କାଳୁଚରଣ ଗୋଟିଏ ବଡ଼ ନିଷ୍ପତ୍ତି କଥା କହିଲେ, ଯେଉଁ କର୍ପସ୍ ଫଣ୍ଡର କଥା, 5.5 କୋଟି ଅନୁଦାନର କଥା କହିଲେ, ମହାପ୍ରଭୁଙ୍କ ସୁରକ୍ଷା କଥା କହିଲେ, ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ କଥା ମଧ୍ୟ ପ୍ରତିକ୍ରିୟାରେ କହିଲେ ସିଏମ୍। ଏବଂ ତା ସହିତ ହେଉଛି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କିଛି ହୋଇଛି, ମହାପ୍ରଭୁଙ୍କ ଇଚ୍ଛାରେ ବିଜେପି ସରକାର ଗଢ଼ିଛି, ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାରିଦ୍ୱାର ଖୋଲିଛି ବୋଲି ପ୍ରତିକ୍ରିୟାରେ କହୁଥିଲେ ଏବଂ ଖୁବ୍ ଶୀଘ୍ର ଅନ୍ୟ ନିଷ୍ପତ୍ତି ନିଆଯିବ କିଭଳି ଭାବରେ ସବୁ ଓଡ଼ିଆଙ୍କୁ 4.5 କୋଟି ଓଡ଼ିଆଙ୍କୁ ନ୍ୟାୟ ମିଳିପାରିବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ସେ ପ୍ରତିକ୍ରିୟାରେ କହୁଥିଲେ କାଳୁଚରଣ। ନିଶ୍ଚିତ ଭାବରେ ସିଏମ୍ଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ ଯେ ବାସ୍ତବରେ ସିଏମ୍ ମଧ୍ୟ କହିଛନ୍ତି ଯେ ଯେଭଳି ଭାବରେ 4.5 କୋଟି ଓଡ଼ିଆଙ୍କର ଜୟ ହୋଇଛି ଆଉ ଏଠି ଯେ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଗୋଟିଏ ପାର୍ଥକ୍ୟ ରହିଥିଲା, ଯେଉଁ ଗୋଟିଏ ଦୂରତା ସୃଷ୍ଟି କରାଯାଇଥିଲା ସେ ଦୂରତାର ଅନ୍ତ ଘଟିଛି ଆଉ ଭକ୍ତଟି ଭଗବାନଙ୍କ ପାଖରେ ମଧ୍ୟ ଚାରିଦ୍ୱାର ମାଧ୍ୟମରେ ପ୍ରବେଶ କରି ଦର୍ଶନ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।